ଫୋନି ପରେ ଘର ଘର ବୁଲିଲେ, ବାତ୍ୟା କ୍ଷତିଗ୍ରସ୍ତଙ୍କୁ ଭେଟି ଫଟୋ ବି ଉଠାଇଲେ। ହେଲେ ବର୍ଷେରୁ ଅଧିକ ସମୟ ବିତିଗଲା, ଏଯାଏ ମିଳିଲାନି ସହାୟତା। ଏଠାରେ କ୍ଷତିଗ୍ରସ୍ତ ଚାହିଁ ବସୁଛନ୍ତି, କିନ୍ତୁ ଅଯୋଗ୍ୟ ହାତଉଛନ୍ତି ଫୋନି ସହାୟତା। କଟକ ଜିଲ୍ଲା ନିଆଳି ବ୍ଲକ ଆଣୁ ଗାଁରେ ଫୋନି କ୍ଷତିପୂରଣ ଦେବାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି ଫୋନି ସହାୟତା। ପ୍ରଶାସନ ନିକଟକୁ ଧାଇଁ ଧାଇଁ ଚପଲ ଘୋରି ହୋଇଗଲାଣି, ହେଲେ କାହାରି ପାଖରେ ସମୟ ନାହିଁ ଏମାନଙ୍କ ପାଇଁ। ଫଳରେ ଭାଗ୍ୟକୁ ଆଦରି ଖୋଲା ଆକାଶ ତଳେ ଜୋରି ପାଲରେ ବିତୁଛି ଫୋନି କ୍ଷତିଗ୍ରସ୍ତଙ୍କ ଜୀବନ। ଫୋନି ବାତ୍ୟା ଆସିଲା, ଘର ସବୁ ଭାଙ୍ଗିଗଲା, ଗଛ ଗଛ ପଡ଼ିକି ଆମେ ସବୁ ଜରି ପକେଇକି ଅଛୁ। ଆଉ ଘର ଦେଖିକି ଗଲେ, ଫଟୋ ଉଠେଇଲେ, ଘର ଦେଲେନି। ଆଉ ଗାଁରେ ସବୁ ଯେଉଁମାନେ ଛାତ ଘର ଅଛି ତାଙ୍କୁ ସବୁ ଛାତ ଘର ମିଳିଛି, ଆମର ନାହିଁ। ଆମର ଫୋନି ବାତ୍ୟାଟି ଘର ଭାଙ୍ଗିଲାଣି, ଆମର କେହି ଶୁଣିଲେନି କି ଦେଲେନି କିଛି। ଆଉ ଯେତେ ଯାହା କହିଲୁ ହେଲାନି, ଆଉ ଏମିତି ଜରି ପକେଇକି ଚଳୁଛୁ ଆମେ। ଆଉ କହିଲେ ଯେ ଲାଞ୍ଚ ଦିଅ, ଲାଞ୍ଚ ଦେଇପାରିବି ମୁଁ, ଦେଢ଼ଶହ ଟଙ୍କା ମଜୁରୀ କମିନି, ଛୁଆ ପିଲା ଛଅ ଜଣ ପରିବାର ଚଳିବୁ ନା, ଆମେ ଲାଞ୍ଚ ଦେବୁ, ଲାଞ୍ଚ ଦେଇପାରିବୁନି କି ଆମେ ଘର ଆଣିପାରିବୁ। ତେବେ କେବଳ ଫୋନି କ୍ଷତିପୂରଣ ନୁହେଁ, ଆବାସ ଯୋଜନାରେ ମଧ୍ୟ ଦୁର୍ନୀତି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ନିଆଳି ବ୍ଲକର ମୋଟ 23 କୋଟି ଗ୍ରାମ ପଞ୍ଚାୟତର ଅଧାରୁ ଅଧିକ ଗ୍ରାମ ପଞ୍ଚାୟତରେ ହୋଇଛି ବ୍ୟାପକ ଘୋଟାଲା। ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବାଦ ଦିଆଯାଇ କିପରି ଅଯୋଗ୍ୟଙ୍କୁ ସାମିଲ କରାଯାଇଛି, ଏନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା। ଏପରିକି କିଛି ଅସାଧୁ ସରକାରୀ ଲାଞ୍ଚ ନେଇ ଆବାସ ଯୋଜନାରେ ଘର ଦେଉଥିବା ଭଳି ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ମୁଣ୍ଡ ଗୁଞ୍ଜିବା ପାଇଁ କାହାର ଘର ନାହିଁ ତ ପୁଣି କିଏ ଗୁହାଳ ଘର ମେଣ୍ଢାମାନଙ୍କ ସହିତ ଶୋଇବାକୁ ବାଧ୍ୟ ହେଉଛନ୍ତି। ଆଉ ଏପଟେ ଦୁଇ ମହଲା ଥିବା ଲୋକଙ୍କୁ ମିଳୁଛି ଘର ଓ ଫୋନି ସହାୟତା, ସେପଟେ ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। 14 ମାସ ହୋଇଗଲାଣି ଘର ଭାଙ୍ଗିବା, ଆଉ କିଛି ପଇସା ପତ୍ର ମିଳିଲାନି, ଆଉ କିଛି ଦେଲେନି। ଘର ପବନରେ ତ ଉଡ଼େଇକି ନେଇକି ଆଉ ଅନ୍ୟଠି ପକେଇଦେଲା, ଦେଖିକିରି ଗଲେ ଆମ କଥା ଶୁଣିଲେନି, ଆମକୁ ତ ମିଳିଲାନି। ଯାହାର ଘର ଅଛି, ଯାହାର ଜମିବାରି ଅଛି ତାକୁ ମିଳିଲା, ଆମକୁ ମିଳିଲାନି। ଆମର ଘର ନାହିଁ, ଦୁଆର ନାହିଁ, ଆମେ ତ ପଦାରେ ପଡ଼ିଛୁ। ଆଉ ଖନି କାତିଆ ହେଲା, ଘର ଭାଙ୍ଗିଗଲା, ତେଣୁ ଭାଙ୍ଗିଗଲା ବେଳକୁ ଆମେ ଯାଇ ସୋସାଇଟି ଘରେ ରହିଲୁ। ସୋସାଇଟିରେ ରହିକି ତା ବାତ୍ୟା ପରେ ଆମେ ଆସିକି ଦେଖିଲା ବେଳକୁ ଘର ସବୁ ଟୋଟାଲ ଭାଙ୍ଗିକି ତଳେ ପଡ଼ିଛି। ତାପରେ ମୁଁ ଏମିତି ହେଇକି ରହିଲି। ତାପରେ ଆର୍ ଆଇ ମୁଁ ଗଲି, ଆମର ସରପଞ୍ଚ ଯେଉଁ ଭାଗ୍ୟାଧର ନାୟକ ତାଙ୍କ ସ୍ୱାମୀଙ୍କ ପାଖକୁ ଗଲି, ସେଠି ସେ କହିଲେ ହଁ କରିଦେବା, ସେଠି ଇନକ୍ୱାରି ଆସି କରିକି ମୋତେ ସେଠି କହିଲେ ତାହେଲେ 35,000 ଦେଲେ ତାହେଲେ ତୁମ ଘର ହେବ, ନହେଲେ ହେବ ନାହିଁ। ତାପରେ ମୁଦ୍ରିବାବୁ ଆମର ଆର୍ ଆଇ ସିଏ ବି ସେଇ କହିଲେ ତାଙ୍କ ହାତରେ ସମ୍ପୂର୍ଣ୍ଣ ହିଁ ତୁମର ହେଇଯିବ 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 କହି ଆଜି ପର୍ଯ୍ୟନ୍ତ ହେଲା ଦେଲାନି, ତେଣୁ ମୋତେ ପଇସା ସିଏ ମାଗୁଛନ୍ତି ଯେ କରିଦେ, ପଇସା ଦେଲେ ତୁମର ହେବ ନହେଲେ ହେବ ନାହିଁ। ଏହିପରେ ହିଁ ମୁଁ ଏଇଭଳିଆ ଜରି ଟାଙ୍ଗିକି ଘରେ ପଡ଼ିକି ରହିଛି, ଆଉ କେହି ତ ଶୁଣି ନାହାନ୍ତି, ଆଉ ମୁଁ କ'ଣ କରିବି। ଫୋନି ଯାଇ ଅମ୍ଫାନ ଗଲାଣି, ତା ଉପରେ ଏବେ ବର୍ଷା ଦିନ, ଘର ଖଣ୍ଡିଏ ନଥିବାରୁ ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ିଯାଉଛି। କଟକ ଜିଲ୍ଲା ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଦର୍ପଣ ଟିଭି।